ଆତଙ୍କିତ ଅବସ୍ଥାରେ ଭଦ୍ରକ ତିହିଡ଼ି ବ୍ଲକ ବୋଡ଼କ ପଞ୍ଚାୟତର ହଟନଗର ଗାଁର ଲୋକେ। ଗ୍ରାମବାସୀଙ୍କ ପାଇଁ ବିପଦ ପାଲଟିଛି ଏହି ନଦୀ କୂଳିଆ ରାସ୍ତା। ରେବନଦୀ କୂଳରେ ଥିବା ହଟନଗର ଗାଁ ଦେଇ ଯାଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗର ଏହି ରାସ୍ତା ଅସୁରାଳିଠାରୁ କାଶିମପୁର ଦେଇ ଦପା ନାୟକାଣୀଙ୍କ ପୀଠକୁ ସଂଯୋଗ କରୁଛି। ପ୍ରାୟ 20 ବର୍ଷ ତଳେ ତିଆରି ହୋଇଥିବା ଏହି ରାସ୍ତା ଏବେ ବିପଦଜନକ ଅବସ୍ଥାରେ। ହଟନଗର ଗାଁ ପାଖରେ ବାରମ୍ବାର ରାସ୍ତା ଦବିବା ସହ ନଦୀ ବି କୂଳ ଖାଉଛି। 3 ବର୍ଷ ତଳେ ନଦୀ କୂଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଏକ ଛୋଟ ପ୍ରୋଟେକ୍ସନ ୱାଲ୍ ତିଆରି ହୋଇଥିଲା, ରାସ୍ତା ମରାମତି ବି ହୋଇଥିଲା, କିନ୍ତୁ ସମ୍ପୃକ୍ତ ଠିକା ସଂସ୍ଥାର ନିମ୍ନମାନର କାମ ଯୋଗୁଁ ମାତ୍ର 3 ବର୍ଷ ଭିତରେ ପ୍ରୋଟେକ୍ସନ ୱାଲ୍ ଭାଙ୍ଗିବା ସହ ରାସ୍ତା ପୁଣି ଦବିଗଲାଣି। ପ୍ରତିଦିନ ଏ ରାସ୍ତାରେ ଲୋକେ ଦୁର୍ଘଟଣାର ସାମ୍ନା କରୁଛନ୍ତି। ପୁଣି ନଦୀ କୂଳରେ ରହୁଥିବା ଗାଁ ଲୋକେ ବନ୍ୟା ଆଶଙ୍କାକୁ ନେଇ ଭୟଭୀତ। 20-25 ଗାଁର ଲୋକ ଏ ବାଟେ ଯାତାୟାତ କରନ୍ତି, ଆଉ ଏମିତି ବର୍ତ୍ତମାନ ଭୟାବହ ରାସ୍ତା ହୋଇଛି। ଏ ରାସ୍ତା ପାଖରେ 8-10-20 ଘର ରାସ୍ତାକୁ ନାଇଁ ନଦୀ ପାଖକୁ ଲାଗି ରହିଛି, ବଡ଼ ବଡ଼ ଫାଷ୍ଟ ହୋଇଛି। ଆଉ ଏହାର ଏଇ ରିସେଣ୍ଟଲି ଏ ୱାଲ୍ ବାଲି ଓ ପଥର ଗୁଡ଼ିର ଖାଲି ସିମେଣ୍ଟ ଭାଗ ନଦେଇ କରିଦେଇଥିଲେ, ସେ ଫାଟିକି କା ନଈ ଗଳିଗଲାଣି। ସରକାରଙ୍କୁ ଦୃଷ୍ଟିଗୋଚରକୁ ବାରମ୍ବାର କହୁଛୁ, ସେମାନେ ପ୍ରତିକାର କରୁନି, ଯାହାକି ବର୍ତ୍ତମାନ ଭୟାବହ ଦୃଷ୍ଟି ହେଇଛି। ଏକମାତ୍ର ପ୍ରତିକାର ପଥର ନଈ ଭିତରୁ ଢଳା ହୋଇକି ନଈ ଗର୍ଭ ଭିତରୁ ଉପରକୁ ଉଠାଯିବ, ଏହା ରକ୍ଷା ହେବ, ନଚେତ ରକ୍ଷା ହେବନି, ଆମ ଗାଁ ନଷ୍ଟ ହୋଇଯିବ। ଏପଟର ପ୍ରେସର ପଇଲା ରାସ୍ତାର ଘରେ ଦୁଲଦୁଲ ହେଉଛି ମାଟି, ହଁ ପୁରା ଭୟ ନାଗୁଛି, କବାଟ ଦେଇକି ରହୁଛ, ଭୟ ନାଗୁନି। ଆଉ ବର୍ଷା ଦିନରେ ସେଇମିତି ଟିକେ ଡରେ ମରେ ଚାଲୁଛ, ଆଉ କ'ଣ କରିମୁ। ଏଠି ନଈ ଟାଣୁଛି, ରୁଅଡ଼ ଖସି ଯାଉଛି, ଯିଏ ଆସୁଛନ୍ତି ଖାଲି ନାଲି ମାଟି ମାଟି ମୁଠେ କି ମାଟି ମୁଠେ ପକାଇ ଦେଉଛନ୍ତି, ସେ ତା'ର ଫୁଣି ବର୍ଷା ହେଲା ବେଳକୁ ଯେଉଁ କାଦୁଅକୁ ସେଇ କାଦୁଅ, ଆଉ ଯାଇଦେଲେ ଗୋଟେ କୌଣସି ହେଲା ବେଳକୁ ଆମ୍ବୁଲାନ୍ସକୁ ଫୋନ୍ କଲାବେଳକୁ ସିଏ ତାର ଆସି ଫେରିଯାଉଛି, ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଆବଶ୍ୟକ ରେବ ନଦୀ କୂଳରେ ପଥର ପ୍ୟାକିଂ ସହ ପ୍ରୋଟେକ୍ସନ ୱାଲ୍ ନିର୍ମାଣ। ଏଥିପାଇଁ ଗାଁ ଲୋକେ ବାରମ୍ବାର ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବ୍ଲକ୍ ଓ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, କିନ୍ତୁ କେହି କିଛି ଶୁଣୁନାହାନ୍ତି। ଏବେ ଜିଲ୍ଲାପାଳ କହିଛନ୍ତି ଏ ରାସ୍ତାର ମରାମତି କରାଯାଇଛି, ସ୍ଥାୟୀ ପ୍ରତିକାର ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସମ୍ପଦ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ଏ ରାସ୍ତାଟା ହାରାହାରି 300 ମିଟର ଏ ରାସ୍ତାଟି ଧସିକି ଯାଉଛି ନଦୀ ଗର୍ଭରେ, ଏ ରାସ୍ତାଟି ଲୀନ ହୋଇଗଲାଣି, ଆମ ଘର ଡିଓ ମଧ୍ୟ ଖାଇଲାଣି। ବାରମ୍ବାର ଡିପାର୍ଟମେଣ୍ଟକୁ ଆମେ ଅନୁରୋଧ କରିବା ସତ୍ତ୍ୱେ ସେମାନେ ଆସିଛନ୍ତି, ଇନକ୍ୱାରି କରିଛନ୍ତି, କିନ୍ତୁ କୌଣସି ସୁଫଳ ମିଳିନାହିଁ, ଏ ରାସ୍ତା ମରାମତି ହୋଇପାରୁନାହିଁ। ଆମର ସେଠି ଯେଉଁ ଟେମ୍ପରାରୀ ସଲ୍ୟୁସନ୍ ଅଛି ରାସ୍ତା ଥ୍ରୁ କରିବା ପାଇଁ, ସେଇଟା କରାଯାଇଛି, ଦୁଇଥର ସେଇଟା କରାଯାଇଛି, ବଟ୍ ବର୍ତ୍ତମାନ RD ଅଣ୍ଡର ସେଇଟା ଯାଉନାହିଁ, ସେଇଟା ଇରିଗେସନ୍ ଅଣ୍ଡର ଯାଉଛି, ତ ସେଇଟା ଏଣ୍ଟାୟାର ଯେହେତୁ ନଦୀ ତାକୁ ଖାଇ ଯାଉଛି, ପ୍ରୋଟେକ୍ସନ୍ କରିବାକୁ ପଡ଼ିବ। ନିଶ୍ଚିତ ରୂପେ ଆଗାମୀ ଦିନରେ ତାକୁ ଆମର ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ପୁରା ସିଟ୍ ପାଇଲିଂ କରିକି କେମିତି ସେ ଏମ୍ବାଙ୍କମେଣ୍ଟକୁ ସଶକ୍ତିକରଣ କରାଯିବ ତା ବିଷୟରେ ଷ୍ଟେପ୍ସ ନିଆଯିବ। ଭଦ୍ରକରୁ କ୍ୟାମେରା ପର୍ସନ୍ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ସୀମା, ତୁ ପ୍ଲସ୍ ଟୁ ପରେ କ'ଣ କରିବୁ? BSc ନର୍ସିଂ। ଆଉ ତୁ? MRT। ତୁ? BSc ଅପ୍ଟୋମେଟ୍ରି। ତୁ କ'ଣ କରିବୁ? BSc ଇନ୍ ମେଡିକାଲ ଲାବୋରେଟୋରୀ ଟେକ୍ନୋଲୋଜି। ରିୟା, ତୁ? BSc ଇନ୍ EMT। ତୁ? BSc ଇନ୍ ଆନେସ୍ଥେସିଆ ଟେକ୍ନୋଲୋଜି। ଆଉ ତୁ? BSc ଇନ୍ ଅପରେସନ୍ ଥିଏଟର ଟେକ୍ନୋଲୋଜି। ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ? ମୁଁ ତ PPT ପଢ଼ିବି। ଆଚ୍ଛା, ଆମେ କୋଉଠି ପଢ଼ିବା? ସାଇ ନର୍ସିଂ ଆଣ୍ଡ ହେଲ୍ଥ ସାଇନ୍ସ କଲେଜ। ସାଇ ହେଲ୍ଥ ସାଇନ୍ସ କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବା। जदि आपणक आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।